ମୋ ନାଁ କଣ? ମୋର ହେଲା ବେବି। ଆଉ ତମର କୋଉ ଦିନ ବାହାଘର ହବ? ମୋର କାଲି। କାହାକୁ ବାହା ହବ ତମେ? ମୁଁ ଜିଜୁକୁ ବାହା ହେବି। ତମେ ଜିଜୁ କାହିଁ ବାହା ହବ? ସିଏ ମତେ ସବୁ କିଣିକି ଦେଇଛନ୍ତି। କଣ କଣ ଦେଇଛନ୍ତି? ମତେ ଡୁଜର ଲେଜର ଆଉ ଟ୍ରକ୍ ଆଉ ଟ୍ରାକ୍ଟର। ତମେ ବାହା ହେଲେ ଶଙ୍ଖା ସିନ୍ଦୁର ସବୁ ପିନ୍ଧିବାକୁ ପଡିବ, ପିନ୍ଧିବ ନା? ସିନ୍ଦୁର କୋଉଠି ପିନ୍ଧିବ ଦେଖେଇଦେଲ ଟିକେ। ଆଉ କୋଉଠି? ରୋଷେଇ କରିପାରିବ? ଶିଖିଛ? କଣ କଣ କରିପାରିବ? ଗାଧେଇମି, ଠାକୁର ପୂଜା କରିମି, ସ୍ୱାମୀକୁ ବାଢିମି, ଖାଇବାକୁ ଦେମି, ଆଉ ମୁଁ ନିଜେ ଖାଇମି, ଆଉ ଶୋଇମି, ପିଲାମାନଙ୍କୁ ସ୍କୁଲ ଛାଡ଼ିମି, ଦେଇକି ମୁଁ ଶୋଇଯିମି। ହଉ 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 ସେଠି ଶୁଣ ଆଉ ତମେ ଆଜି ସକାଳୁ କଣ ଖାଇଛ? ସକାଳେ ଗୁଣ୍ଡ ଆଉ କିଛି ଖାଇନି। ଆଉ ତମେ ଗୁଣ୍ଡ ଖାଉଛ, ତମେ କାଲି କେମିତି ବାହା ହବ? ତମେ ତ ବାହା ହେଲା ପରେ ତମକୁ ଆଉ କେହି ଗୁଣ୍ଡ ଦେଇପାରିବେନି ଖାଇବାକୁ, ଚଳିବ ନା? ମୁଁ ଭାତ ଖାଇମି। ଭାତ ଖାଇବ? ଆଚ୍ଛା, ଭାତ ତମେ ନିଜେ ରାନ୍ଧି ଖାଇବାକୁ ପଡିବ। କଣ କଣ ବନେଇ ପାରିବ ରୋଷେଇରେ? କଣ ବନେଇ ପାରିବ? ଭାତ ଆଉ ପରଟା ଆଉ ଆଳୁ ଭଜା ଆଉ ତମର ପୁଅ ଝିଅ ହେବେ ନା? କେବେ ହେବେ? ବାହାଘର ବର୍ଷେ ପରେ? କଣ ତାଙ୍କ ନାଁ ଦବ? ପୁଅ ହେଲେ କଣ? ରାଜୁ ଆଉ ରାଜୁ। ତମେ କାଲି ରାତିରେ ତମେ ହଗିସ୍ ପିନ୍ଧି ଶୋଇଥିଲ ନା? ତମେ ତ ବାହା ହେଲା ପରେ ଆଉ ହଗିସ୍ ପିନ୍ଧିବନି? କଣ ହେଲେ? ମୋ ସ୍ୱାମୀ ଟର୍ଚ୍ଚ ପକେଇବେ, ମୁଁ ମୁତିବି, ତାପରେ ପଳେଇବି।